ମାମା, ଗୋଟେ ଚୁଜ୍ କର। रहे हैं दिन दोपहरिया। मैं जानू ना, जानू ना, जानू ना, जानू ना क्यों फुदक फुदक के Special धड़कनों dish की चल ପନିର। रही गिलहरियां। ଚାଲନ୍ତୁ, ପନିରରେ ଗୋଟେ ସ୍ପେଶିଆଲ ଡିସ୍ କରିବା। ଆଜି ଏଇ ପନିର ଡିସ୍ ଘରେ ତିଆରି କଲେ ବି ରେଷ୍ଟୁରାଣ୍ଟରୁ ଟେଷ୍ଟି ଲାଗିବ ଆଉ ପଇସା ବି ବଞ୍ଚିଯିବ। ପନିରକୁ କ୍ୟୁବ୍ ସାଇଜ୍ କାଟି ନେବେ। ଆଗରୁ ଭିଜାଇଥିବା କାଜୁ, ଚାରମଗଜକୁ ବାଟି ନେବେ। ପୋସ୍ତ ବି ପକାଇ ପାରିବେ। ତାପରେ ଗୋଟେ ଟମାଟୋକୁ ବାଟି ନେବେ। କଡ଼ାଇରେ ତେଲ ଗରମ କରି ପନିରକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ତାପରେ କଡ଼ାଇରେ 2 ଚାମଚ ତେଲ ଦେଇ ସେଥିରେ କଟା ହୋଇଥିବା ଗୋଟିଏ ପିଆଜକୁ ପକାଇବେ। ଟିକେ ଭାଜି ହୋଇଗଲେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବେ। ଟିକେ ଚଲାଇ ଦେବେ। ପରେ ଟମାଟୋ ପ୍ୟୁରିକୁ ଦେବେ। ଏହା ସହିତ ହଳଦୀ ଦେବେ। ଲୁଣ ପ୍ରଥମେ ପକାଇବେ ନାହିଁ। ମୁଁ ଗାଜର, କ୍ୟାପ୍ସିକମ୍ କିଛି ତେଲରେ ଭାଜି ନେଇଥିଲି। ଆପଣମାନେ ତା ସହିତ ଗ୍ରୀନ୍ ମଟର ନେଇପାରିବେ, ନଚେତ୍ ଭେଜିଟେବୁଲକୁ ସ୍କିପ୍ କରିପାରିବେ। ମୋତେ ଭେଜିଟେବୁଲ୍ ଭଲ ଲାଗେ ତ ମୁଁ ନେଇଛି। ଟିକେ ମସଲା ଡ୍ରାଏ ହୋଇ ଆସିଲେ ସେଥିରେ ବଟା ହୋଇଥିବା କାଜୁକୁ ପକାଇବେ। ସେଥିରେ ଅଳ୍ପ ପାଣି ଦେଇଦେବେ। କିଛି ସମୟ ଫୁଟିବା ପରେ ଭଜା ହୋଇଥିବା ପନିରକୁ ପକାଇବେ। କାଜୁ ବଟାର ସ୍ମେଲ୍ ଟିକେ ଗଲା ପରେ ସେଥିରେ କ୍ଷୀର 2 କପ୍ ପକାଇବେ। କ୍ଷୀର ପକାଇବାଟା ଭିଡ଼ିଓରେ ଆସିନାହିଁ, ସେଥିପାଇଁ ସରି। କିଛି ସମୟ ଫୁଟିଗଲେ ଅଳ୍ପ ଚିନି ଦେବେ। ମେଥି ପତ୍ରକୁ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପ୍ରଥମେ ପକାଇବେ ନାହିଁ, ଯେହେତୁ କାଜୁ ଆଉ କ୍ଷୀର ପଡ଼ିଛି, ପନିର ଛିଣ୍ଡିଯିବ। ଲାଷ୍ଟରେ ବଟର କିମ୍ବା ଗୁଆ ଘିଅ 1 ଚାମଚ ପକାଇ ରୁଟି ଏବଂ ନାନ୍ ସହିତ ସର୍ଭ କରିବେ। ପ୍ରସ୍ତୁତ ହେଇଗଲା ଆମର ସ୍ପେଶିଆଲ କରି ପନିର। ଜୟ ଜଗନ୍ନାଥ ସାଙ୍ଗମାନେ।